ଆଜ୍ଞା, ଏଇଟା ଯେଉଁ ହେଉଛି ଅବିକା ଅଣ୍ଡର 15 ଆଉ ଅଣ୍ଡର 23। ଏଇଟା ଯେଉଁ ହେଉଛି ଆମର ଅଣ୍ଡର 15ର 25 ତାରିଖ ଦିନ, ଆଗାମୀ 25 ତାରିଖ ଦିନ ଆମର ରାଞ୍ଚିରେ ହେଉଛି ନ୍ୟାସନାଲ, ସେଠି କିଛି ଯିବେ। ଆମର 8 ତାରିଖଠୁ ଏଇ କଟକରେ ଆମେ କ୍ୟାମ୍ପ ରଖିଛୁ, ନ୍ୟାସନାଲ ପାଇଁ ପ୍ରିପେୟାର ହେବେ। ଟୋଟାଲି 10 ଜିଲ୍ଲାରୁ ଆସୁଛନ୍ତି, ଆମର ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆଉ ମୟୂରଭଞ୍ଜ, ଇଏ ଆମର କନ୍ଧମାଳ, ଏଇସବୁ ଆସୁଛନ୍ତି 10। ଇଏ ଗୋଟେ ଦିନ, ୱାନ୍ ଡେ ରେସଲିଂ ପାଇଁ ତ ଯେଉଁ ଭଳିଆ ପରିସ୍ଥିତି ଓଡ଼ିଶା ରେସଲିଂ ଆସୋସିଏସନ୍ ଥିଲା, ଯାହା ହେଉ ରାଜ୍ୟ ସରକାରକୁ ଧନ୍ୟବାଦ, ସେ ମାନେ ଆମକୁ ସାହାଯ୍ୟ କରିଛନ୍ତି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ। ଆଗାମୀ ଦିନରେ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି। ସେ କହିଛନ୍ତି 5 ଜିଲ୍ଲାକୁ ଫୋକସ୍ କର, ଆଗେ 5 ଜିଲ୍ଲାକୁ ଇଏ ଡେଭଲପ୍ ହେଲା ପରେ ପୁଣି ଆଉ 5 ଜିଲ୍ଲାକୁ କରିବା। ତାପରେ ସେ ଆମକୁ କହିଛନ୍ତି ଯେ ଆମର ପର୍ମାନେଣ୍ଟ ପିଲାମାନେ ଷ୍ଟେଟ୍ ଆସୋସିଏସନ୍ ପିଲାମାନେ କୌଣସି ପ୍ରାକ୍ଟିସ୍ କରିବାକୁ ଜାଗା, ସ୍ଥାୟୀ ଜାଗା ନାହିଁ, ସେ ସ୍ଥାୟୀ ଜାଗା ପାଇଁ ବି କହିଛନ୍ତି ସହଯୋଗ କରିବେ ବୋଲି। ଏଇ ଯେଉଁଟା ହେଉଛି ଅବିକା ଏଇଟା ଅଣ୍ଡର 15ରେ ଯେଉଁଟା ହେଉଛି, ସେମାନେ ତ ଆମର ଷ୍ଟେଟ୍ରୁ ଯିବେ, ସେ ସବୁ ଅଲ୍ ଷ୍ଟେଟ୍ରୁ ପିଲା ଆସିଥିବେ, ସେଇଟା ନ୍ୟାସନାଲ୍ ମ୍ୟାଚ୍ ସେଠି ହେବ। ସେଠି ହେଲା ପରେ ଯିଏ ଚମ୍ପିଅନ୍ ହେବ ସେଠି, ସେ ଇଣ୍ଡିଆ କ୍ୟାମ୍ପ ପାଇବ।